ରିଲାକ୍ସ ପାଇଁ ଚାକିରି ଛାଡ଼ିଥିଲେ। କଥାଟା ବିଶ୍ୱାସଯୋଗ୍ୟ ଲାଗୁନଥିଲେ ବି ଶତ ପ୍ରତିଶତ ସତ। ଚାକିରିରୁ ଛୁଟି ନ ମିଳିବାରୁ ଇସ୍ତଫା ଦେଇଛନ୍ତି ଜଣେ ଉପଜିଲ୍ଲାପାଳ। ଏ ଘଟଣା ଏବେ ବିଭିନ୍ନ ମାହୋଲରେ ଚର୍ଚ୍ଚାର ବିଷୟ ପାଲଟିଛି। ମଧ୍ୟପ୍ରଦେଶ ଛତ୍ରପୁରରେ ଏପରି ଘଟଣା ଶୁଣିବାକୁ ମିଳିଛି। ଛତ୍ରପୁର ଜିଲ୍ଲାର ଉପଜିଲ୍ଲାପାଳ ନିଶା ବାଙ୍ଗରେ ଛୁଟି ନ ମିଳିବାରୁ ନିଜ ଚାକିରିରୁ ଇସ୍ତଫା ଦେଇଛନ୍ତି। ସେ ତାଙ୍କ ଘରର ଗୃହପ୍ରବେଶ ପୂଜା ପାଇଁ ଛୁଟି ନିବେଦନ କରିଥିଲେ, କିନ୍ତୁ ତାଙ୍କୁ ଛୁଟି ମିଳିନଥିଲା, ଯାହାକୁ ନେଇ ସେ 22 ତାରିଖ ଦିନ ମୁଖ୍ୟ ସଚିବଙ୍କୁ ଏକ ପତ୍ର ଲେଖିଥିଲେ। ଏହି ପତ୍ରରେ ସେ ଲେଖିଥିଲେ ଯେ ମୁଁ ଦୁଃଖିତ ଯେ ମୋତେ ଛୁଟି ମିଳିଲା ନାହିଁ, ମୁଁ ଏହାକୁ ନେଇ ଗଭୀର ଭାବେ ଆଘାତ ପାଇଛି। କେବଳ ସେତିକି ନୁହେଁ, ମୋତେ ବୁଧଙ୍କର ଏକ କାର୍ଯ୍ୟକ୍ରମରେ ମଧ୍ୟ ଛୁଟି ମିଳିନଥିଲା, ଯାହା ମୋର ଧାର୍ମିକ ଭାବନାକୁ ଆଘାତ ଦେଇଛି। ମୋର ମୌଳିକ ଅଧିକାରକୁ କ୍ଷୁର୍ଣ୍ଣ କରି ମୁଁ ଚାକିରିରେ ରହିବାକୁ ଆବଶ୍ୟକ ମଣୁନାହିଁ, ତେଣୁ ମୁଁ 22 ଜୁନ୍ 2023 ଚାକିରିରୁ ଇସ୍ତଫା ଦେଉଛି। ଏହାକୁ ନେଇ ଏବେ ମଧ୍ୟପ୍ରଦେଶର ବିଭିନ୍ନ ମାହୋଲରେ ଚର୍ଚ୍ଚା ଜୋର ଧରିଛି। ଆଗକୁ ନିଶା ବାଙ୍ଗରେ ରାଜନୀତିରେ ମିଶିବେ ବୋଲି ଚର୍ଚ୍ଚା ହେଉଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ପ୍ରକୃତି ଭିତରେ ଲୁଚି ରହିଛି ସୁସ୍ଥ ରହିବାର ମନ୍ତ୍ର। ନାନା ଜଟିଳ ରୋଗର ପାଇବେ ସରଳ ଉପଚାର, ଭରସା ଯୋଗାଇଛି ପ୍ରାକୃତିକ ଆୟୁର୍ବେଦ ଚିକିତ୍ସା। ଭିନ୍ନ ଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସହଜରେ ଦୂର ହେବ, ଖୁସି ଖୁସିରେ ବିତାଇ ପାରିବେ ନିରୋଗ ଜୀବନ। କଥା ହୁଅନ୍ତୁ ଆୟୁର୍ବେଦ ବିଶେଷଜ୍ଞ ଡକ୍ଟର ଶୁଭମ ଶ୍ରୀ ସାବତଙ୍କ ସହିତ, ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୁର୍ବେଦ ହିଁ ସମାଧାନ। ସ୍ୱାସ୍ଥ୍ୟ ସବୁଠୁ ବଡ଼ ସମ୍ପଦ, ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପ୍ସନ, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30 ରେ କେବଳ ଅର୍ଗସ୍ ନ୍ୟୁଜ୍।